ସଂସ୍କାର ଫ୍ୟାମିଲିର ନୀତିବାଣୀ ଭଲ ଲାଗୁଛି, ତେବେ please like, share and subscribe ନିଶ୍ଚୟ କରନ୍ତୁ, ଭୁଲନ୍ତୁ ନାହିଁ। ଏହା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବ। ତେବେ ଚାଲନ୍ତୁ ଶୁଣିବା ଆଜିର ନୀତିବାଣୀ। ନମସ୍କାର ଶ୍ରୋତା ବନ୍ଧୁ, ସଂସ୍କାର ଫ୍ୟାମିଲିକୁ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନର ସତ୍ୟ, କାହାର ରୋଜଗାର କମ୍ ହେଉ କି ଅଧିକା, ଜୀବନ ତ ସମସ୍ତଙ୍କ ପାଇଁ ସମାନ ହିଁ ହୋଇଥାଏ। ଗାଡ଼ି ଛୋଟ ହେଉ ବା ବଡ଼, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ ହିଁ ହୋଇଥାଏ। ଖାଦ୍ୟ ଯେତେ ଟଙ୍କାର ବି ହେଉ, ପେଟ ପୁରିବା ସଭିଙ୍କ ପାଇଁ ସମାନ ହିଁ ହୋଇଥାଏ। ଘଣ୍ଟା ସାଧାରଣ ହେଉ କି ସୁନା ଲଗା ହେଉ କି ହୀରା ଲଗା ବି ହେଉ, ସମୟ ତ ସମସ୍ତଙ୍କୁ ସମାନ ହିଁ ଦେଖାଇଥାଏ। ଜଣେ ଗରିବ ହେଉ କି କୋଟିପତି, ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ ହିଁ ହୋଇଥାଏ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ଧନ ନୁହେଁ ବନ୍ଧୁଗଣ, ଜିଣିବାକୁ ହୁଏ ଅନ୍ୟର ମନ। ଅଭିମାନଂ ଧନଂ ୟେଷାଂ ଚିରଂ ଜୀବନ୍ତି ତେ ନରାଃ, ଅଭିମାନ ବିହୀନାନାଂ କିଂ ଧନେନ କିମାୟୁଷା। ଏହାର ଅର୍ଥ ହେଉଛି, ଯେଉଁମାନେ ଆତ୍ମସମ୍ମାନକୁ ଧନ ରୂପେ ବିବେଚନା କରନ୍ତି, ସେମାନେ ବାସ୍ତବରେ ଚିରଞ୍ଜୀବୀ ଅଟନ୍ତି। ଯେଉଁ ବ୍ୟକ୍ତି ଆତ୍ମସମ୍ମାନକୁ ଗୁରୁତ୍ୱ ଦେଇନଥାଏ, ତାହା ପାଖରେ ଯେତେ ଧନ ଥିଲେ ବା ଯେତେ ବର୍ଷ ବଞ୍ଚିଲେ ବି ଅନ୍ୟମାନଙ୍କ ପାଇଁ ତାର ମୂଲ୍ୟ ଶୂନ୍ୟ ହୋଇଥାଏ। ଏହା ହିଁ ସତ୍ୟ। ଧନ୍ୟବାଦ। ଜୟ ମା ମଙ୍ଗଳା।